हाय साଙ୍ଗମାନେ ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ମୂର୍ତ୍ତିକା ମେଳା। ଏଇଠି ଦେଖନ୍ତୁ ମୂର୍ତ୍ତିକା ମାମାର ମୋର ଏଠି ଟିକେ ଫଟୋ ଉଠେଇଦେଲୁ। ଏଠି ଆଇ ଲଭ୍ ମୂର୍ତ୍ତିକା ଲେଖା ହେଇଛି। ଆଉ ଏବେ ଆମେ ଆସିଗଲୁ। ଦେଖନ୍ତୁ ଏଇଠି ଦୀପ ଆଉ ସବୁ ଛୋଟ ଛୋଟ କଣ୍ଢେଇ ବି ଅଛି। ଦେଖନ୍ତୁ ଅଙ୍କଲ କଣ୍ଢେଇ ତିଆରି କରୁଛନ୍ତି। ଆଉ ଦେଖନ୍ତୁ ଏଇଠି ସବୁ କଲର। ଏଠି ପିକେ ବାନ୍ଧିଥିଲା ମୂର୍ତ୍ତି ଥିଲା। ଆଉ ଏଇଠି ଆମେ ଆସିଗଲୁ। ଏଇଠି ଦେଖନ୍ତୁ ପେଟରାମ ଅଛନ୍ତି। ଆଉ ଏଇଟା ହାତୀ। ଦେଖନ୍ତୁ ସବୁ କୁନି କୁନି ଜିନିଷ ବନେଇଛନ୍ତି। ଦେଖନ୍ତୁ ମାଟିରେ ଲଟନ ହେଇଛି। ଦେଖନ୍ତୁ ଇଏ ନଟିଆ ଗେଣ୍ଡୁ। ଆଉ ଦେଖନ୍ତୁ ଏଇଟା ଦେଖନ୍ତୁ ଲକ୍ଷ୍ମୀ ମା ମୟୂର। ଆଉ ଦେଖନ୍ତୁ ସବୁ କୁନି କୁନି ଜିନିଷ ହେଇଛି। ତମେ ଦେଖିପାରୁଥିବେ। ଏଇଠି ସବୁ କୁନି କୁନି ଜିନିଷ ହେଇଛି। ମତେ ତ ଭଲ ଲାଗିଲା। ତ ଏଠି ମାଟିର ସବୁ ବନା ଯାଇଛି ଜିନିଷ। ଦେଖନ୍ତୁ ଏ ଜଗନ୍ନାଥ ମାଟିରେ ତିଆରି ହେଇଛନ୍ତି। ଶ୍ୟାମ ଜଗନ୍ନାଥ ନାଥ ଶ୍ରୀ ଜଗନ୍ନାଥ। ଆଉ ଦେଖନ୍ତୁ ଏଇଠି ସବୁ କୁନି କୁନି କଣ୍ଢେଇ ହେଇଛି। ତ ମାମାଙ୍କୁ କହିଲି ନେବାକୁ, ମାମା ତ ମନା କଲେ। ଦେଖନ୍ତୁ ଦୀପାବଳି ପାଇଁ ଦେଖନ୍ତୁ କେତେ ସୁନ୍ଦର ଦୀପ ତମେ ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଇଠି ସବୁ ମାଟିରେ ସବୁ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ମାଟିରେ ପ୍ରେସର କୁକର, ହାଣ୍ଡି, କଡ଼େଇ। ଆମେ ବି ଗୋଟେ ଏଇଥିରୁ ହାଣ୍ଡି ନେଇକି ଆସିଲୁ। ଆଉ ଛୋଟ ଛୋଟ ଗ୍ଲାସ୍, କପ୍। ତାପରେ ଅନେକ ଭୋକ ହେଲା। ସେ ଯାଇକି ଟିକେ ଚାଉମିନ ଖାଇଦେଉଛି। ଦେଖନ୍ତୁ କେମିତି ଖାଉଛି ଚାଉମିନ ବସିକି। ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ଆଉ ଥରେ ବୁଲିବା ପାଇଁ। ଏଇଠି ଦେଖିଲୁ ସୁନ୍ଦର ସୁନ୍ଦର ଘର ଡେକୋରେସନ୍ ପାଇଁ ବଢ଼ିଆ ବଢ଼ିଆ ଜିନିଷ ସଜା ହେଇଛି। ସବୁଠୁ ଗୋଟେ ଇଣ୍ଟରେଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି କେଡ଼େ ସୁନ୍ଦର ଭାବେ ଏଇଠି ଜଣେ ଭାଇନା କେଡ଼େ ସୁନ୍ଦର ଭାବେ ତିଆରି କରୁଛନ୍ତି ମାଟିରେ କଳସ। ସିଏ ବି ସମସ୍ତଙ୍କୁ ଟ୍ରାଏ କରିବାକୁ ଦେଉଥିଲେ ଯେ ଆପଣମାନେ ଆସନ୍ତୁ ଆଉ ନିଅନ୍ତୁ ଏ କଳସ ଆପଣମାନେ ମାଟିରେ ତିଆରି କରନ୍ତୁ। ହେଲେ ଆମେ ଟ୍ରାଏ କଲେ କିନ୍ତୁ ଆମର ହେଇପାରିଲାନି। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ସେ ବନେଇ ଦେଉଛନ୍ତି। ସୁନ୍ଦର ସୁନ୍ଦର କପ୍, ସୁନ୍ଦର ସୁନ୍ଦର ଦୀପ, ସୁନ୍ଦର ସୁନ୍ଦର କଳସ। ବହୁତ ବଢ଼ିଆ ଲାଗୁଛି। ଏମିତି ଜିନିଷ ଆଉ କେଉଁଠି ଦେଖିବାକୁ ମିଳୁଛି? ଏଇସବୁ ମେଳାରେ ହିଁ ମିଳେ। ଆପଣମାନେ ଦେଖୁଛନ୍ତି ତ। ମୋତେ ବଢ଼ିଆ ହେଇଛି। କେତେ ସୁନ୍ଦର ଭାବରେ ସେ ସଜାଉଛନ୍ତି। ମାଟିରେ ତିଆରି କରୁଛନ୍ତି ବଢ଼ିଆ କଳସଟିଏ। ଆପଣମାନେ ବି ଦେଖୁଛନ୍ତି। ସମସ୍ତେ ଦେଖୁଥିଲେ। ବହୁତ ସାରା ଫଟୋ ଉଠାଉଥିଲେ। ଏତେ ସୁନ୍ଦର ଜିନିଷ ଆଉ ଦେଖିବାକୁ ମିଳୁନି। ସେଥିପାଇଁ ସମସ୍ତେ ଦେଖୁଥିଲେ। ପିଲାମାନେ ତ କିଛି ଜାଣିପାରୁନାହାନ୍ତି। ତାଙ୍କୁ ତ ଏମିତି ମଝିରେ ମଝିରେ ବୁଲେଇବା କଥା। ଦେଖନ୍ତୁ ସବୁ ଜିନିଷ ସେ କେଡ଼େ ସୁନ୍ଦର ଭାବରେ ବନାଉଛନ୍ତି। ଆମମାନେ ତ ଦେଖିକି ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର। ଆଉ ଇଏ ହେଉଛି ଆମ ମାଟିର ଆମ ଓଡ଼ିଶା। ଦେଖନ୍ତୁ କେତେ ମାଟିରେ ସୁନ୍ଦର ଭାବରେ ସଜା ହେଇଛି। ଆସିକି କହିଲା ମାମା ମୋର ଦୁଇଟା ଫଟୋ ଉଠେଇ ଦିଅ। ସେଇଠି ତାର ଟିକେ ଫଟୋ ଉଠେଇ ଦେଉଛି। ସେ ଦେଖନ୍ତୁ କେମିତି ଠିଆ ହେଇଛି, କେମିତି ଭିଡ଼ିଓ ବନାଉଛି, ହସୁଛି। ତାପରେ ଆମେ ପଳେଇ ଆସିଲୁ ଟିକେ ଫୁଲ କୁଣ୍ଡ ଦେଖିବା ପାଇଁ। ଏଠି ସୁନ୍ଦର ସୁନ୍ଦର ସବୁ ମାଟିରେ ତିଆରି ହେଇଛି। ଏଲିଫ୍ୟାଣ୍ଟ, ଜିରାଫ, ଲାୟନ, ବହୁତ ସାରା ଫୁଲ କୁଣ୍ଡ। ଘରେ ବି ଆପଣମାନେ ନେଇକି ସଜେଇ ପାରିବେ। ଏମିତି ଥିଲା ଆମର ମୂର୍ତ୍ତିକା ମେଳା ବୁଲିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଆଉ ଲାଷ୍ଟରେ ଏଠି ଆଇ ଲଭ୍ ୟୁ ମୂର୍ତ୍ତିକା ପାଖରେ ଅନ୍ୟ ଠିଆ ହେଇ ପଡ଼ିଲା, ଗୋଟେ ଫଟୋ ଉଠେଇ ଦେଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।